ଝାଡୁ କରିସାରି ଝାଡୁକୁ କେଉଁଠି ରଖୁଛନ୍ତି? ଭୁଲ ଜାଗାରେ ଝାଡୁ ରଖିଲେ ଅଶାନ୍ତି ଲାଗି ରୁହେ। ଝାଡୁକୁ କେଉଁ ଜାଗାରେ ରଖିଲେ ଧନ ପ୍ରାପ୍ତି ହୁଏ? ଆପଣଙ୍କ ଘରର ଝାଡୁକୁ ଆପଣ କେଉଁଠି ରଖୁଛନ୍ତି? ଭୁଲ ଜାଗାରେ ରଖୁଛନ୍ତି କି? ଘରେ ଆସିଥାଏ ଅଶାନ୍ତି। ଆଜି ଆମେ ଜାଣିବା କେଉଁଠି ଝାଡୁକୁ ରଖିଲେ ଆମକୁ ଧନ ପ୍ରାପ୍ତି ହେବ, ସୁଖ ସମୃଦ୍ଧି ମଧ୍ୟ ଆସିବ। ପ୍ରଥମେ ଚାଲନ୍ତୁ ଜାଣିବା ଝାଡୁକୁ ଆମେ କେଉଁଠି ରଖିବା ଆଉ କେଉଁଠାରେ ରଖିବା ନାହିଁ। ସକାଳୁ ଉଠିଲେ ଆମେ ଝାଡୁ କରନ୍ତି। ଝାଡୁ ଆମ ଘରର ମଇଳାକୁ ସଫା କରିଥାଏ, ଆମକୁ ପରିଷ୍କାର ଓ ଶାନ୍ତିପୂର୍ଣ୍ଣ ବାତାବରଣ ଦେଇଥାଏ। ଝାଡୁକୁ ଆପଣ ତିନୋଟି ଜାଗାରେ କଦାପି ରଖିବେ ନାହିଁ। ଯଦି ଆପଣ ଝାଡୁକୁ ବେଡରୁମରେ ରଖୁଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ କଳହ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ସନ୍ଦେହ ଲାଗି ରୁହେ। ଯେଉଁଟା ଆପଣଙ୍କର ଡ୍ରଇଂ ରୁମ୍, ସେଠି ଝାଡୁ ରଖିଲେ ଶାଶୁ ବୋହୂ ଭିତରେ କଳହ ଲାଗି ରୁହେ। ଯଦି ଆପଣ ରୋଷେଇ ଘରେ ଝାଡୁ ରଖିବେ, ପିଲାମାନଙ୍କ ସହ ପିତାମାତାଙ୍କର ମନମାଳିନ୍ୟ ହେବ। ଝାଡୁକୁ ସବୁବେଳେ ଛିଡ଼ା କରି ରଖିବେ ନାହିଁ। କେତେକ ଲୋକ ଝାଡୁ କରିଦେଇ କେଉଁଠି ନା କେଉଁଠି ଝାଡୁକୁ ଛିଡ଼ା କରି ରଖିଦିଅନ୍ତି, କିନ୍ତୁ ଝାଡୁକୁ ଜମାରୁ ବି ସେହିଭଳି ରଖନ୍ତୁ ନାହିଁ। ସବୁବେଳେ ଝାଡୁକୁ ଶୁଆଇକି ରଖିବେ। ଆପଣ ଝାଡୁକୁ କୌଣସି ବେଡ୍ ତଳେ, ଯେଉଁ ବେଡ୍ ଆପଣଙ୍କର ବେଡରୁମ୍ର ହୋଇନଥିବ, ଗେଷ୍ଟ ରୁମ୍ର ହୋଇଥିବ ବା କୌଣସି କାନ୍ଥକୁ ଲାଗି ବେଡ୍ ଥିବ, ତା ତଳେ ଝାଡୁକୁ ଲୁଚାଇ ରଖିଦେବେ କିମ୍ବା କବାଟ କୋଣରେ ଝାଡୁକୁ ଲୁଚାଇ ରଖିଦେବେ, ଯେମିତି କେହି ଦେଖିପାରିବେ ନାହିଁ। ଯେଉଁମାନେ ଭଡ଼ା ନେଇ ରହୁଥିବେ ଗୋଟିଏ ରୁମ୍ରେ, ସେମାନେ କବାଟ କୋଣରେ ହିଁ ରଖିଦେବେ। ଝାଡୁରେ ପାଦରେ ପିନ୍ଧିଥିବା ପାଉଁଜିର ଘୁଙ୍ଗୁର ବାନ୍ଧିଦେବେ। ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ। ସେ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଭରିଯିବ। ଝାଡୁକୁ ମଇଳା କରି ନ ରଖି ତାକୁ ଟିକେ ସ୍ନାନ କରାଇଦେବେ। ଦେଖିବେ ଖୁସି ଆପଣଙ୍କ ଜୀବନରେ ଭରିଯିବ।